ଆସୁଛି ବାତ୍ୟା ବୁଲବୁଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ରୂପ ନେଇପାରେ। ଏହା ଓଡ଼ିଶା ଉପକୂଳ ଜିଲ୍ଲାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟା ପ୍ରତି 100-150 କିଲୋମିଟର ପବନ ବୋହିବାର ପୂର୍ବାନୁମାନ କରାଯାଉଛି। ଆସନ୍ତା 10 ଓ 11 ମଧ୍ୟରାତ୍ରରେ ସ୍ଥଳଭାଗ ଛୁଇଁପାରେ ବୋଲି ସ୍କାଇମେଟ୍ ସୂଚନା ଦେଇଛି। ବିଶେଷକରି ପୁରୀରୁ ପାରାଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି। ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ସେପଟେ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର କୌଣସି ସ୍ପଷ୍ଟ ସୂଚନା ଦେଇନି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ। ଆସନ୍ତା 7 ତାରିଖ ବେଳକୁ ବାତ୍ୟାର ସ୍ଥିତି ନେଇ ସ୍ପଷ୍ଟ ସୂଚନା ମିଳିପାରେ। windday.com ସୂଚନା ଅନୁଯାୟୀ ସମ୍ଭାବିତ ବାତ୍ୟା ବୁଲବୁଲ ବର୍ତ୍ତମାନ ପୋର୍ଟ ବ୍ଲେୟାର ଏବଂ ଏହାର ଆଖପାଖରେ ରହିଛି। ଏହା ଧୀରେ ଧୀରେ ଗତି କରି 10-11 ତାରିଖ ବେଳକୁ ଓଡ଼ିଶାର ପୁରୀ, ଭୁବନେଶ୍ୱର, ପାରାଦ୍ୱୀପ ଦେଇ ଗତି କରୁଥିବା ଦେଖାଯାଉଛି। ସୃଷ୍ଟି ହୋଇଥିବା ଲଘୁଚାପର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ପାଣିପାଗ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ତୁରନ୍ତ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବିତ ବାତ୍ୟା ଉପରେ ରାଜ୍ୟ ସରକାରଙ୍କର ନଜର ରହିଛି ବୋଲି SRC ମଧ୍ୟ ସୂଚନା ଦେଇଛନ୍ତି। ଅଗଲା 3-4 ଦିନ ତକ୍ ହମରା ଓଡ଼ିଶା ମେ ଡ୍ରାଇ ୱେଦର ହି ରହେଗା, ଠିକ୍ ହେ, 4 ଦିନ ତକ୍ ଡ୍ରାଇ ୱେଦର ରହେଗା। 5th ଡେ ମେ କୋଷ୍ଟାଲ ଓଡ଼ିଶା ମେ ଏକ ଦୋ ଜାଗା ମେ ଲାଇଟ୍ ଟୁ ମଡରେଟ୍ ରେନ୍ଫଲ ହୋ ସକ୍ତା ହେ। ଏଇ ହେ 5 ଦିନ ତକ୍ ଯେ ଫୋରକାଷ୍ଟ ହମ ଲୋକ ଦେତେ ହେ। ଆର୍ ଆଉଟଲୁକ୍ ମୁଝେ ଯୋ ହେ ରେନ୍ଫଲ ଆକ୍ଟିଭିଟି ହୋ ସକ୍ତା ହେ, କ୍ୟୁକି ସିଷ୍ଟମ କା ଅଭି ଯୋ ହେ ମୁଭମେଣ୍ଟ ହମରା ଉସକା ଉପର ଡିପେଣ୍ଡ ମୁଭମେଣ୍ଟ କା ହିସାବ ସେ ଫିର ହୋଗା। ଅଭି ମୁଭମେଣ୍ଟ जो है बहुत सारा ये में आ रहा है आपका, जो आप लोग जो बोल रहे हैं जो उड़ीसा, इसका मूवमेंट जो है अभी डाइवर्सिटी है। डाइवर्सिटी मीन्स ये आपका है हमारा नॉर्थ आंध्र से लेकर के म्यांमार तक, ये बड़ा वाइड रेंज है जैसे हमने पहले भी बताया है, क्योंकि सिस्टम अभी जस्ट फॉर्मेशन हुआ है इसका, और भी 1-2 दिन का बाद ही इसका एक्चुअली कहाँ मूवमेंट होगा वो होगा। इसलिए अभी ये रहना, अपडेट रहना ठीक है, डेली अपडेट रहना, बट इतना पैनिक, बहुत पैनिक होना ठीक नहीं है। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବର୍ତ୍ତମାନର ସ୍ଥିତି ଉପରେ ନଜର ରହିଛି। ଆସନ୍ତା 7 ତାରିଖ ବେଳକୁ ସମ୍ଭାବିତ ବାତ୍ୟା ନେଇ ସ୍ପଷ୍ଟ ସୂଚନା ଦିଆଯିବ। ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ଶେୟାର ମଧ୍ୟ କରନ୍ତୁ।